ଡାହାଣ ହାତ ଆଗକୁ କରିକି ଆମେ ଶପଥ ନେବା। ଜୟ ଜଗନ୍ନାଥ। ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା। ଆମେ ଶପଥ କରୁଅଛୁ କି ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଆମେ ଶପଥ କରୁଅଛୁ କି ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଆମେ ଶପଥ କରୁଅଛୁ କି ଭାରତର ଏକତା ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ କରିବା। ଆମେ ଶପଥ କରୁଅଛୁ କି ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ଜୟ ଜଗନ୍ନାଥ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।